ଏଠି ବଞ୍ଚିବା ଯେମିତି ମୋ ପାଇଁ ଅଭିଶାପ। ଖାଲି ଅଭିଶାପ ନୁହେଁ, ସତେ ଯେମିତି ଦୁନିଆର ସବୁ ଦୁଃଖ ମୋ ଭାଗ୍ୟରେ। ମୁଁ କ'ଣ ଭୁଲ କରିଥିଲି? ମୋର ସବୁ କଷ୍ଟ ଦୁନିଆ ପାଇଁ ହାସ୍ୟାସ୍ପଦ ହୋଇଯାଇଛି। ସମାଜ ଆଗରେ ନିଜକୁ ବଞ୍ଚାଇ ରଖିଛି ଖାଲି ଯାହା ଉପର ଠାଉରିଆ ବଞ୍ଚିବା ପାଇଁ, ନହେଲେ ମୋତେ ଏଠି କିଏ ବିଶ୍ୱାସ କରେ? ଏ ସମାଜ ମୋତେ ମିଛ ଅବିଶ୍ୱାସର ଗହଣା ପିନ୍ଧେଇ ସାରିଛି। ମିଛ ହସ ପଛରେ ଅନେକ ଦୁଃଖ ଭରିଯାଇଛି ମୋର। ନା ଏଠି କେହି ଆସିବାର ଅଛି, ନା କେହି ଯିବାର। ମୋ ମନର ଏଇ ଭଙ୍ଗା ହୃଦୟ ଧରି ଏଠି ବଞ୍ଚିବା ଶିଖିଛି। ଦୁନିଆ ଆଗରେ ମୁଁ ଚୁପ୍ ସିନା, କିନ୍ତୁ ସମୟ ସବୁକିଛି ବଦଳେଇ ଦେବ। ମୋ ପାଇଁ ଏଠି ଠାକୁର ଭରସା। ଜୀବନରେ ଏତେ କଷ୍ଟ ଭରିଦେବା ପରେ ଆଉ କ'ଣ ତାଙ୍କ ଇଚ୍ଛା, ସେ ହିଁ ଜାଣନ୍ତି। ନା ମୋର କିଏ ଅଛି, ନା କେହି ରହିବେ। ସମୟ ଅନୁସାରେ ସମସ୍ତେ ପରିବର୍ତ୍ତନଶୀଳ। ମିଛଟାରେ କାହିଁ କାହା ଦୋଷ ଦେବି? ମୁଁ ଜାଣିନି ଆଗକୁ ପରିସ୍ଥିତି ମୋତେ କେଉଁ ମୋଡ଼ ଦେଉଛି, କିନ୍ତୁ ମୋର ବିଶ୍ୱାସ ଅଛି, ମୋର କର୍ମ ମୋତେ ବଞ୍ଚିବାର ନୂଆ ଏକ ଦିଗ୍ଦର୍ଶନ ଦେବ। ମୁଁ ନିଶ୍ଚୟ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ଭଲ ଚିନ୍ତା କରିବି। ଆଜ୍ଞା ହଁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଯିଏ ତାଙ୍କ ଅଭିନୟରେ ସମସ୍ତଙ୍କୁ କାବୁ କରିଥିଲେ, ନିଛକ ଅଭିନୟ କରି ଦର୍ଶକଙ୍କୁ ହସାଉଥିଲେ, କନ୍ଦାଉଥିଲେ, ସେ ଆଜି ନିଜେ ବଞ୍ଚିବା ପାଇଁ ସତସତିକା ଅଭିନୟ କରୁଛନ୍ତି। ଏକଥା ଆମେ କହୁନାହୁଁ, ଏକଥା ଏବେ ବର୍ଷାଙ୍କ ଫ୍ୟାନ୍ସ ମାନେ କହିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ବର୍ଷାଙ୍କ ଜୀବନରେ ଏବେ ନୂଆ ମୋଡ଼ ନେଇସାରିଛି। ସେପଟେ ବର୍ଷାଙ୍କ ଫ୍ୟାନ୍ସ ବି ଚାହୁଁଛନ୍ତି ସେ ଯେମିତି ଶୀଘ୍ର ନୂଆ କରି ବିବାହ ବନ୍ଧନରେ ବାନ୍ଧି ହୁଅନ୍ତୁ। ସବୁଠି ସେଇ ଗୋଟିଏ ଚର୍ଚ୍ଚା, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯାହା ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି। ତେବେ ଦେଖିବାକୁ ବାକି ରହିଲା ଏ କଥା କେତେ ଦୂର ସତ, କେତେ ଦୂର ମିଛ। ସତରେ କ'ଣ ପୁଣି ବର୍ଷା ଆଉଥରେ ନୂଆ କରି ବିବାହ କରିବେ, ଆଉଥରେ ନୂଆ କରି ଜୀବନ ଆରମ୍ଭ କରିବେ? ତେବେ ଏହା ଦେଖିବାକୁ ରହିଲା। Bureau report, Republic Odia.